ଡେଙ୍ଗୁ ଭୟରେ 150 ପରିବାର ବ୍ୟାପୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ଗାଁରେ ବ୍ୟାପିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅସ୍ୱାସ୍ଥ୍ୟକର ପରିବେଶ ଓ ପ୍ରଶାସନର ଅବହେଳା ଏ ହେଉଛି ରାୟଗଡ଼ା କୋଲନାର ବ୍ଲକ ଦେଓପୁର ପଞ୍ଚାୟତର ଦେଓପୁର ଗାଁ ଗାଁରେ ବଢ଼ିବାରେ ଲାଗିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଫଳରେ ଗାଁରେ ଏବେ କୋକୁଆ ଭୟ ଅସ୍ୱାସ୍ଥ୍ୟକର ପରିବେଶ ଓ ପ୍ରଶାସନ ଅବହେଳା ଯୋଗୁଁ ଗାଁରେ ଡେଙ୍ଗୁ ଜ୍ୱର ବ୍ୟାପୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ ଦେଓପୁର ଗାଁରେ 150 ପରିବାର ବସବାସ କରନ୍ତି ଗାଁରେ ସରୋଜିନୀ ହିଅଳ ଓ ସୁରେନ୍ଦ୍ର କୁମାର ବହୁଦିନ ପୂର୍ବରୁ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କର ଜ୍ୱର କମିନଥିବା ସମୟରେ ସେମାନଙ୍କର ପ୍ଲେଟଲେଟ୍ ଡାଉନ୍ ରହିଥିବା କହିଛନ୍ତି ସେହିପରି ଘରେ ଘରେ ଏବେ ସମସ୍ତଙ୍କୁ ଡିଆଁ ରୋଗ ପରି ଜ୍ୱର ବ୍ୟାପିବାରେ ଲାଗିଛି ଗାଁ ମଧ୍ୟରେ ଏବେ 30-40 ଲୋକେ ଜ୍ୱରରେ ଆକ୍ରାନ୍ତ ଅଛନ୍ତି ଏହି ଘଟଣା ପ୍ରଘଟ ନ ହେବା ନିମନ୍ତେ ପ୍ରଶାସନ ଦିନେ 2 ଦିନ ହସ୍ପିଟାଲରେ ଭର୍ତ୍ତି କରାଇ କେବଳ ଔଷଧ ଦେଇ ବିଦା କରୁଥିବା ମଧ୍ୟ ନଜରକୁ ଆସିଛି ଆମ ଘରେ ସପ୍ତାହଟି ହେଇଗଲାଣି ଜ୍ୱର ହେଇଛି 3 ଲୋକକୁ ଜ୍ୱର ହେଇଯାଇଛି ଆଜ୍ଞା ମିସେସ୍କୁ ପୁଅକୁ ମୋତେ ବ୍ଲଡ୍ ଫ୍ଲଡ୍ ଟେଷ୍ଟ କଲୁ ମିସେସ୍ର ପ୍ଲେଟଲେଟ୍ କମିଯାଇଛି ଆଉ ଗାଁ ସାରା ଲୋକର ସବୁ ଜ୍ୱର ହେଇଯାଇଛନ୍ତି ଘରକୁ 3 ଲୋକ 4 ଲୋକ ସରକାରର କିଛି ଜିନିଷ ବୋଲିବାଟା ମିଳୁନି ଆଜ୍ଞା ପାଣି ପାଣି ପଚିକରି ଜମା ହେଇଛି ବୋଲେ ୱାର୍ଡ଼ ମେମ୍ବର କରୁନାହାନ୍ତି କି ସରପଞ୍ଚ କରୁନାହାନ୍ତି କିଏ କରୁନାହାନ୍ତି ସରପଞ୍ଚ ଆମର ନରସିଂହ କିଲାକା ଅଛି ଆସନ୍ତୁ ଆଜ୍ଞା ନେତା ମନ୍ତ୍ରୀ ଏଥର ଆସନ୍ତୁ ଏମ୍ପି ଇଲେକ୍ସନ୍ ହଉ ସରପଞ୍ଚ ଇଲେକ୍ସନ୍ ହଉ ଆସନ୍ତୁ ଏଥର ଭୋଟ୍ ପାଇଁ ତାଙ୍କୁ ଛିଡ଼ା କରିବୁ ଏଠି ଚପଲ ସହିତ ଝିଅ ପିଲା ମାରିବେ ବର୍ଷା ଋତୁ କାରଣରୁ ଗାଁରେ ଥିବା ଡ୍ରେନ୍ଗୁଡ଼ିକ ପ୍ରଶାସନ ପକ୍ଷରୁ ସଫା ସୁତୁରା ନ କରିବା ଏବଂ କୀଟନାଶକ ଓ ଫିନାଇଲ୍ ବ୍ୟବହାର ନ ହେବା କାରଣରୁ ଏହା ବ୍ୟାପିଥିବା ନେଇ ଗ୍ରାମବାସୀ ସିଧାସଳଖ ଅଭିଯୋଗ କରିଛନ୍ତି କ'ଣ ପାଇଁ ବୋଲେ ଆମ ଗାଁରେ ଏମିତି ଅଇଳା ମଇଳା ପାଇଁ ଗାଁରେ କ'ଣ ସୁବିଧା ହେଉଛି କିଛି ବ୍ରିଚିଂ ପାଉଡ଼ର ନାହିଁ କି ବେକିଂ ପାଉଡ଼ର ନାହିଁ କି କିଛି ସୁବିଧା ନାହିଁ ଏଭଳିଆ ଅବସ୍ଥା ଏତେ କାକୁର୍ତ୍ତି ଅସ୍କରା ଅବର୍ଜନା ପାଇଁ ଏଭଳିଆ ଇଏ ହେଉଛି ମ୍ୟାଲେରିଆ ଭୋଟ୍ ଦିଆ ହେବ ନାହିଁ ସବୁ ସଫା ସୁତୁରା ସବୁ ନିର୍ମଳ ପରିଷ୍କାର ଏଭଳିଆ ସୁବିଧା ଯଦି କରୁଛନ୍ତି ବୋଲେ ଭୋଟ୍ ଦେବୁ ସବୁ ଫେସିଲିଟି ମିଳୁଛି ବୋଲେ ଏମିତି ଅସୁବିଧା କଲେ ଆଉ ଦେବୁନି ଆଜ୍ଞା ଏଥର ଆଇବେ ବୋଲେ ମାଡ଼ ଖାଇବେ ଏଭଳିଆ ଅନ୍ୟ ପକ୍ଷରେ ଅସୁରକ୍ଷିତ ପରିବେଶକୁ ନେଇ ଗ୍ରାମବାସୀ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କୁ ଅବଗତ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ତେଣୁ ଏଥର ନିର୍ବାଚନରେ ଏସବୁ ସମସ୍ୟାର ସମାଧାନ ନକଲେ ଗ୍ରାମକୁ ଯେଉଁ ନେତା ଓ ମନ୍ତ୍ରୀ ଆସିବେ ସେମାନଙ୍କୁ ଚପଲ ମାଡ଼ ମାରିବା ନେଇ ମଧ୍ୟ କହିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍